Hi. Hello guys, welcome back to our channel. आज आम आसु गोटे नुआ जगह को कैमरामैन बुलेगी देखा लाइट टा जो पड़े खरा छाई रोड नुआ जगह एका आम आगे सेपटे जाऊ तलपटे गलु अरे पड़ेला बे किए पड़ेगा हैं आगू चलो किए गाड़ी गाड़ी तो प्रोब्लेम तो काली यही रास्ता आम पूरा वर्षार ओदा ही आसलु लॉक कलनी कारण मोबाइल काढ़ी था जाता मोबाइल कैमेरा रेस लगुच कौन गोडेला अरे गोड़ौची गोटे गोटे पड़े गोड़े गोड़े पड़े आसला हरिण पकई कौन डेउची एमतिया दृश्य आमको बहुत भल लगे भाभी के चला रेस लगेला जेना आगे गलु गोटेला तो कैमरामैन हाँ अब कोडी काल छाड़ काली आम से बण पाखे छाड़ी देखो से हाँ कि सुना जान मामार सेविंग्स रु चोरी करी आनी तेल पकई गई डेली डेली आसला तेल पाऊनी 50 टका लेखा दियो आम डेली बुलिया जो बुझलिए मान जो काम कर मारे यही देखा ओवर साइज टी शर्ट ओवर साइज टोटल ऊपर तंबू पिनला लाଗୁଛି तो कैमेरा चेंज कर मो चेंज कर काली वीडियो किसी करी हलानी काली पे माफ करियो साड़ कर दो तो काली इड चलते हां तो कैमेरा चेंज कर ओ कैमरा चेंज कर तम चेंज करो ना तो कैमरा चेंज होई तो मुन्ना बाजी हम कोडी आकाश तले माटी ऊपर गाँ नाम को सब से कमेंटा मानने लोक पसंद आस मानू ना तो जंगल जगह बाघ ये बाघ गाड़ी तो ऊपर पूरा खाली रोड
ମତେ ମତେ ମୁନା ବାବୁ କାଲି ଓଦା ହେଇକି ଥଣ୍ଡା ହେଇଯାଇଛି। ତ ମୁଁ କାଲି ମୋ ମାନେ ମୋ ପିଇସି ନାନୀ ହେରିକା ଆସିବେ, ଠିକ୍ ଅଛି। ତ କାଲି ଭୁବନେଶ୍ୱର ଯିବାର ଅଛି ଠିକ୍ ନାହିଁ। କାରଣ ଭୁବନେଶ୍ୱର ଏଇଥିପାଇଁ ଯିବି କି ବାବା କାଲି ଆସିବେ, କାଲି କିମ୍ବା ପରଦିନ, ରବିବାର या ସୋମବାର। ତ ମୁଁ ଭୁବନେଶ୍ୱର ଗଲେ ମୁଁ ବ୍ଲଗ୍ କରିବି, ଯଦି ଭୁବନେଶ୍ୱର ନ ଗଲି ତ ଠିକ୍ ଅଛି। ଏଠିକି ସର୍ଭେ ପାଇଁ ଆସିଲା ବେଳେ ବ୍ଲଗ୍ କରିବି। ମୁଁ ଘରେ ରହିଲା ଟାଇମ୍ରେ ବ୍ଲଗ୍ କରୁନି, କ'ଣ ବ୍ଲଗ୍ କରିବି? ଘରେ ଡେଲି ଶୋଉଛି କରିକି ଉପରକୁ। ଆଜି ମୁନା ବାବୁର ମାମା ମୋ ମାମା ଯାଇଥିଲେ କୁଆଡ଼େ ମିଟିଂରେ। ତ ମୁନା ବାବୁର ମୋର ଆଜି ଘରେ ଶୋଇଥିଲି ଏକାଠି। କେତେବେଳେ ନିଦ ଲାଗିବ ଜଣା ପଡ଼ିଲାନି। ଫୋନ୍ ଦେଖି ଦେଖି ମୋର ନେଟ୍ ସବୁ ସାରିଦେଲି। ମୋର ପୁରୁଣା 5G ଏ ଯେଉଁ 4G ଫୋନ୍ରେ ସିମ୍ ପଡ଼ିଛି ନା, ମୁଁ 350 ଟଙ୍କା ରିଚାର୍ଜ କରେ। 350 ଟଙ୍କା ରିଚାର୍ଜ କରିଦେଇ 2GB ଦେବା ସବୁ ସାରିଦେଲି। ଏବେ ଯାହା ଯେମିତି ଯାହା ଚଳୁଛି। ମୋ 5G ଫୋନ୍ଟା ଆଉ ପାଖରେ ଅଛି। ଇଏ ଅନ୍ଧାରେ ଦେଖାଯାଉଥିବ ଏବେ ଠିକ୍ ଦେଖା ପୁରା ଅନ୍ଧାରିଆ ଦେଖା। गाड़िया मुझे सिटी से गाड़ी में सिटी तो है ना जून को मैं ही जाता हूँ। तो ଆକାଶ ଆଜି ପୁରା ଖାଲି ଅଛି, ଟିକେ ବର୍ଷା ପାଗ ଟିକେ ରହୁଛି, କେତେବେଳେ କେମିତି ମେଘ ଟିକେ ଘୋଡ଼େଇ ପକଉଛି, କେତେବେଳେ ଖରା ହେଉଛି, ଏମିତିଆ ଟିକେ ପାଗ ଚାଲିଛି। ପୁରା ମସ୍ତ ଭିଉ। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ହଁ ମାଳେଇ ଅନ୍ଧାର ହେଇଗଲାଣି, ସିଆଡ଼େ ମେଘ ବି ଉଠିଲାଣି, ଜଣା ପଡ଼ୁନଥିବ ଏତେ। ତ କ୍ୟାମେରାରେ ଏତେ ଭଲ ଆସୁନି, କିନ୍ତୁ ଭିୟୁଟା ବଢ଼ିଆ ଅଛି। ମାନେ ଟିକେ ଅଧିକ ଅନ୍ଧାର ହେଇଯାଇଛି, ଆଉ ଟିକେ ପୂର୍ବରୁ ଭଲ ଭିଉ ଆସୁଥିଲା। ସର୍ଭେ ସରିଲା, ଆଜି ଟିକେ ଭଲ ହେଇଛି। କେତେଟା କରିଛେ? 86ଟା। ଆଉ ଥିଲା ଯେ 3ଟା 4ଟା କଥା 90 ହେଇଥାନ୍ତା। ଉପରେ ଥିଲା, ଉପରକୁ ଯିବାକୁ ଇଚ୍ଛା ହେଲାଣି ଫେରିକି। କ'ଣ ହେଲା? ମୁଣ୍ଡଟା କାଇଁ ମାରୁଛ? ଅଧେଇଟା କହୁଛ ତ ଦେଖୁଛି ତ କମ ହଉଥିଲା ଉପରୁ ତ ଯାଉଛି ବା ଯାଉଛି ନେଇକି ଚାଲୁଛି। ମୁନା ପଇସା ନେଇକି ଫଲ୍ସ ନେଇକି ଯା। ହଁ ଘରେ ଅଛି, ଯାଇକି ନେଇକି ଆସିବା। ଘରେ କୋଉଠୁ ତୁ ନେଇକି ଆଇଲୁନି? ଆଉ ମୋର ମନେ ପଡ଼ିଲାନି, ମୁଁ ଆଉ କ'ଣ କରିବି? ସେ କଲର ଅଛି ତୋ ପାଖରେ? କଲର ନା, ଗାର୍ଡ ପିଙ୍କ କଲର ମୁଁ ଦେଖିଥିଲି ଜାଣିଦେବି। ଏ ତାର ପୁଣି ତା ତ ଲାଗିବନି, ତୁ ଗାର୍ଡ ପିଙ୍କ କଲର ନେଇଛୁ, ସେ କହିବ ନାଇଁ ଏ ପିଙ୍କ କଲର ନୁହଁ। ଫଟୋ ଉଠେଇକି ଛାଡ଼ିଦେବି ତାଙ୍କୁ କହୁନ। ଫୋନ୍ କରିକି ସୋଦା ହଉଛି ସେଇଥିରେ ପଇସା ଟିକେ। ତ ମାଳିଆଙ୍କ ମନ ଦୁଃଖ, କାରଣ ତାଙ୍କ ମାମା ଆଜି ପ୍ରବଳ ଶୋଚୁଛନ୍ତି। ତା ମାମାଙ୍କ ସେଭିଙ୍ଗସରୁ ଇଏ
50 ଟଙ୍କା ନେଇ ଆସିଛନ୍ତି ତେଲ ପକେଇବା ପାଇଁ। ତ ତେଲର ଯୋଗାଡ଼ ତ ହେଉନି ଆଜିକାଲି। କାଲି ବି ଟିକେ ଟେନସନ୍ ହେବ ଯେ ତେଲ କେଉଁଠୁ ଆଣିବା। ଆମର ପ୍ରତିଦିନ ଖାଲି ଆସିବୁ ତାଙ୍କ ଘରେ ଅଧଘଣ୍ଟା ବସିବୁ, ଘଣ୍ଟାଟେ ବସିବୁ, ତେଲ କେଉଁଠୁ ଆସିବ। ତାପରେ ଯୋଗାଡ଼ କେମିତି ନା କେମିତି କ'ଣ ଯୋଗାଡ଼ କରିକି ତାପରେ ଏଇଠୁ ତେଲଟା ଆଣିଲା ପରେ ଆମେ ଆସୁ ସର୍ଭେରେ। ସେ ଝିଅ ପିଲାମାନେ ଜଗିଥିବେ ଯଦି ପଇସା ନେବା ପାଇଁ, ଜଗିଛନ୍ତି ବା। ଜୋର ଚଲା ଜୋର ଚଲା। ନା ନା ଏଇ ପୁଅ ପିଲାଗୁଡ଼ା ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦୋକାନରେ। ଏଡ଼ିଟିଂ କାମ ଏବେ ମୋର ଆରମ୍ଭ ହେବ, ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତମ ପେଟ ବଢୁନି, ତମ ପେଟରେ ଛୁଆ ଅଛି। ଆଉ କହ ଏ ଦେଖାଉଛ କାଇଁ ପେଟଟାକୁ? ବଢିଛି ତ ବଢିଛି। ମୁଁ ଜାଣିନି କୋଉ ବ୍ଲକ୍ ପାଇଁ କରୁଛି, ଯୋଉ ବ୍ଲକ୍ରେ ପକେଇବା କଥା ପକେଇଦବ। ତ ମୁନା ବି ତ ସାଡ଼େ ଦେଖନି, ସେ ମୋ ଦୋକାନରେ କିଛି ନାହିଁ। ହଁ, ତ ଆମେ ଏବେ ଆସି ଦୋକାନରେ ପହଞ୍ଚି ଯାଇଛୁ।